ଜଙ୍ଗଲର ହାତୀ ଏବଂ ଦୁଷ୍ଟ ଚରିତ୍ର ମଣିଷ ଏ ଦୁହିଁଙ୍କର ଗୋଟିଏ ସମାନ ଗୁଣ ଅଛି। ଖରାରୁ କିମ୍ବା ବର୍ଷାରୁ ବଞ୍ଚିବା ପାଇଁ ଯେଉଁ ଗଛକୁ ନିଜର ବଞ୍ଚିବାର ଆଶ୍ରୟ ଭାବିଥାନ୍ତି, ପୁଣି ସମୟ ପଡ଼ିଲେ ସେହି ଗଛକୁ ଶୁଣ୍ଢରେ ନଷ୍ଟ କରିଦିଅନ୍ତି। ମଣିଷ ବଞ୍ଚିବା ପାଇଁ ଯାହାକୁ ସାହାରା ମାନିଥାଏ, ପୁଣି ସମୟ ପଡ଼ିଲେ ତାର କ୍ଷତି କରିବାକୁ ପଛାଇ ନଥାଏ। ଆଉ ସେ ସମୟ ନାହିଁ ଯେଉଁଠି ଦୁଃଖ ବାଣ୍ଟିଲେ କମିଯାଏ, ଏବେ ଦୁଃଖ ବାଣ୍ଟିଲେ ବଢ଼ିଯାଏ। କାରଣ ମଣିଷ ଦୁଃଖରୁ ଦୁର୍ବଳତାକୁ ଜାଣିଥାନ୍ତି। ଆଉ ଏବେ ସୁଖ ବାଣ୍ଟିଲେ କମିଯାଏ, କାରଣ ଈର୍ଷା କରିବା ମଣିଷ ବହୁତ ଅଛନ୍ତି। ମଣିଷ ନିଜର ଔକାତ ସେତେବେଳେ ଭୁଲିଯାଏ ଯେତେବେଳେ ତାର ନିଜର ଧନ ସମ୍ପତ୍ତି ଉପରେ ଅହଙ୍କାର ଆସିଯାଏ। ଯେଉଁ ସମ୍ପର୍କ ହୃଦୟରୁ ହୋଇନାହିଁ, ଭଲ ହେବ ସେହି ସମ୍ପର୍କକୁ ଆଗକୁ ନ ବଢ଼େଇବା। କାରଣ ଥରେ ଆଶା ଆଉ ମୋହ ବଢ଼ିଗଲେ ଅନେକ ଯନ୍ତ୍ରଣା ଏହି ହୃଦୟକୁ ସହିବାକୁ ପଡ଼ିଥାଏ। ନିଜ କର୍ମକୁ ସଫଳ କରିବା ପାଇଁ ହେଉ କିମ୍ବା ନିଜର ଆତ୍ମସନ୍ତୋଷ ଆଶାରେ ହେଉ, କାହାକୁ କଷ୍ଟ ଦେଇ କେବେ ବି ଶାନ୍ତି ପାଇପାରିବେ ନାହିଁ। ବିଶ୍ୱାସ ଏକ ଦର୍ପଣ ଭଳି, ଯାହା ଭାଙ୍ଗିଗଲେ ଆଉ ଯୋଡ଼ି ହୁଏ ନାହିଁ। ଯଦି କେବେ ଯୋଡ଼ି ହୁଏ, ତଥାପି ପୂର୍ବ ଭଳି ଆଉ ଚେହେରା ଦେଖାଯାଏ ନାହିଁ। କୌଣସି ନାରୀର ଚରିତ୍ରକୁ ଖରାପ କହିବାର ଅଧିକାର କୌଣସି ପୁରୁଷର ନାହିଁ। କାରଣ ବିନା ପୁରୁଷ ସ୍ପର୍ଶରେ କୌଣସି ବି ନାରୀ କେବେ ଖରାପ ହୁଏ ନାହିଁ। ଗୋଟିଏ ଝିଅ ପ୍ରକୃତ ଭଲ ପାଇବାରେ ଏହି ଦୁଇଟି ଜିନିଷ ଆଶା କରିଥାଏ, ସମୟ ଏବଂ ସମ୍ମାନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।